नमस्ते, आमे आलोचना करूथले प्राचीन ओडिया कवितार स्वरूप ओ प्रकारभेद संपर्क रे, एवं सेई क्रम रे आजि आलोचना करिबा जणाण भजन एवं आगकु जहा आसिबो माणिका निर्णय संहिता ए सबु प्रसंग रे आलोचना करिबा। आज प्रथम आमे जणाण ओ भजन संपर्क रे आलोचना करिबा। ओडिया कविता रे बा प्राचीन ओडिया साहित्य रे जणाण ओ भजनर सृष्टि खूब प्राचीन काल रु ही हेछि। साधारण रे भजन शब्दटीर अर्थ हेउछि ईश्वरंकु भजिबा। এই শব্দটি সংস্কৃতর ভজ ধাতুরু নিষ্পন্ন। ভজ ধাতুর অর্থ হেলা পূজা অর্চনা উপাসনা কিংবা আরাধনা। ভজ ধাতুরে অধিকরণ অন প্রত্যয়যুক্ত হই ভজন শব্দ গঠিত। সেথিরু দেবতা মানঙ্কর স্তুতিগান মহিমা কীর্তন বা নাম কীর্তন কু হি আমি সাধারণত ভজন ভাবরে দেখু থাও। মূলত দেখিলে ভজন হচ্ছে ভাবগত প্রার্থনা সঙ্গীত অর্থরে গ্রহণ করা যাই পারিব। এই শব্দর অর্থ নিরূপণ করা যাই শ্রীরামচন্দ্র শর্মা তাঁকর প্রামাণিক হিন্দি কোষরে উল্লেখ করিছন্তি, যেউ গীতরে ঈশ্বর বা দেবতাঙ্কর গুণ বা সৎকর্মর শ্রদ্ধাপূর্ণ বর্ণনা করা যায় তাহা হি ভজন। তেবে কালিন্দীচরণ পাণিগ্রাহী দি ইন্ডিয়ান লিটারেচরস অফ টুডে এ সিম্পোজিয়ম গ্রন্থরে ভজনর সংজ্ঞা দেবাকু যাই উল্লেখ করিছন্তি, ভজনস আর সংস রিটেন ইন সিম্পল ল্যাঙ্গুয়েজ, দি ওয়ার্ড মিন্স মেডিটেশন অন গড, অর্ডিনারিলি উইথ দি হেল্প অফ সিম্বলিজম ভজন এক্সপ্লেন দি যোগিক সিস্টম এন্ড দি ফিলোসফি অফ বেদান্ত। তেবে এই পরিপ্রেক্ষীরে কুহা যাই পারে ভজন এক প্রকার ভক্তি রসাত্মক স্তুতি সঙ্গীত, এহা গঙ্গার ধারা পরিশুদ্ধ। নির্মল ভজন সাধারণত ভক্তর অন্তরাত্মাকু সম্পূর্ণ ভাবরে অধিক স্বচ্ছ উজ্জ্বল ও পবিত্র করে, যেপরিকি এহা পরমাত্মাঙ্কর যজ্ঞ আসন হেই পারিব। এহা কামনা বিহীন বা নিষ্কাম হেবা আবশ্যক। এথিরে উপাস্য দেবদেবীঙ্কর নাম রূপ ও স্বরূপর কীর্তন করা যায়। বিভু পদরে চিত্ত সমর্পণ করি ভক্ত তুষ্ট হুয়ে, এথিরু সে পায় চরম ও পরম আনন্দ। এহা মাধ্যমরে ভগবানঙ্ক পাখরে সে কৌণসি বর আশা করে নাহি। ফলাকাঙ্ক্ষাহীন ঠারু সে বহু দূরে রহি জনে বিনম্র সাধক বা আরাধক হিসাবরে নিজকু নিবেদিত করি দিয়ে। দেবা বদলরে কৌণসি জিনিস নেবা তা মনরে স্থান পায়ে নাহি। যাহা যেতিকি অনুগ্রহরু করুণা মিলিলা সেতিকি হি তা পাইঁ নির্মাল্য। তেবে ওড়িয়া সাহিত্যরে ভজনর সংখ্যা অপরিসীম। এপরিকি চৌতিশা চৌপদী ও ষোড়শা রীতিরে বহু ভজন রচিত হইথিবার দৃষ্টিগোচর হুয়ে। তেণু এ সমস্ত ভজন হি হচ্ছে গীতিধর্মী বা সাঙ্গীতিকতাকু আখি আগে ধরি রচনা করা যাইছি। আধ্যাত্মিক চিন্তন হি হচ্ছে আর মর্মবাড়ি।
तेबे विराट विश्वर विचित्रमय लीला को अनुध्यान करी मनुष्य केबे विस्मयाभिभूत हेछि केबे भयत्रस्त हेछि केबे बा हेछि आनंद प्लुत अपरूप सृष्टि लीला ता मनरे सृष्टि करिछि आस्तिक भाव जहा कि भक्ति कवितार मूल उत्स तेबे ए प्रसंगरे महापात्र नीलमणि साहूंकर एक चमत्कार प्रबंध अच्छी जहाँ आम समस्त पाठ्य ताहा हेउची भय भक्ति और प्रेम भक्ति सचराचर 90% पर्यंत भक्ति इतिहास रे भयरु जात हेची एवं भयरु जात हेथिबा भक्ति जदि आमे भक्ति को एक संबंधर सूत्र मार्ग हिसाब से ग्रहण करिबा ताहा कदापि साजुज्य मुक्ति प्रदान करिबारे सक्षम हेबो नाही ताहा परमात्मांकर सेतिकी निकटवर्ती बा जो एकात्म हेबा कथा संभव हेबो नाही सेतिपाई नृतत्व भड़िया एवं समाज विज्ञान रे मुख्यतः आलोचना करा हेची प्राचीन कालरे समुदाय पृथ्वीर जेते धर्म सृष्टि हेची सबु होउची भय कैन्द्रिक से विश्व प्रकृति को बुझी पारी नहीं तार अज्ञता बसत एवं भयभीत हेई शरणापन्न हेची तेणु सेठु ही सृष्टि हेची धर्म तेबे विभु बोध चेतना ही प्रत्येक देशर साहित्यर भित्तिपत्तन करिछि बोली कुहा जाई पारिबो एथिरे मनीष केवल निज हृदय रे सत्य शिव सुंदर को अनुभव करी निज वक्तव्य प्रदान करी नहीं परंतु अनुभूति को मनज्ञ काव्य रूप देई कवित्व सिद्धिर प्रमाण दे जाइछि एही कारणरु तो वेदर कवित्वमय सूक्त ब्राह्मणर आख्यान असंख्य स्तोत्रावली बाइबेलर एपरी अनेक प्रार्थना ओ सोलेमन गीत सूफी साधक मानंकर रुबायत वैष्णव पदावली जनाण भजन प्रभृति धर्ममूलक हेले हे सेगुड़िक श्रेष्ठ साहित्यर मर्यादा हासिल करिछि सेतिपाई तो भारतीय साहित्य बा संगीत शास्त्र रे भक्तिमूल गीतर महत्व विषय रे कुहा जाइछि जहा देवतांक स्तवयुक्त ओ देवतांकर प्रभाव ज्ञापक ईश्वर विश्वास संस्थापक भक्तमानंकर हृदय हारी सेई रमणीय गीत ही यथार्थरे भक्ति गीत एहाकु गान करिबा हेउची एक पुण्य कार्य बोली भारतीय धर्मशास्त्र सगर्वरे घोषणा करिछि तेणु प्राचीन भारतीय साहित्य रे भक्तिमूलक गीति काव्य बा गीत रचनार इतिहास बहु प्राचीन विशेष भावरे भारतीय साहित्य रे एई भक्तिमूलक गीति काव्य प्रथम निदर्शन हेउची वैदिक साहित्य ऋग वेदरे समवेत भावे गान करा जाउथिबा गीत बा स्तोत्रम कु स्तोम बोली कुहा जाए छंदमय भाषा रे कोनोसी देवतांकर स्वरूप कथन गुण कीर्तन अथवा स्तव ही हेउची एई स्तोत्र पदवाच्य स्तोत्र तेणु ऋग वेदर रे जहा किछि अधिक भक्ति मूलक गीति अछि ताहा होउछि स्तोत्र पदवाच्य बा स्तोत्र बोली आमे जानिछे ख्रीष्टाब्द 500 रे जैन दार्शनिक सिद्धसेन तीर्थंकर स्तुति कल्याण मंदिर स्तोत्र रचना करिथिबार जणा जाय एही समय मध्यरे बौद्ध राजा हर्षवर्धनंकर
बौद्ध धर्माश्रयी सुप्रभात स्तोत्र बाणभट्टंकर चंडी शतक राजकवि मयूरंकर सूर्य शतक आदि भक्ति कविता रचना करी जशस्वी होती। संस्कृत साहित्य रे आदिगुरु शंकराचार्य तंकर अन्नपूर्णा दशक राम भुजंग स्तोत्र शिव भुजंग स्तोत्र शिवानंद लहरी कुलशेखरंकर मुकुलमाला आनंदवर्धनंकर देवी शतक पराशर भट्टंकर श्रीगुण रत्नकोश आनंद तीर्थंकर द्वादश स्तोत्र प्रभृति गोटिए गोटिए वरिष्ठ संस्कृत गीति काव्य भावरे परिचित। त्रयोदश शताब्दी और अष्टादश शताब्दी मध्यरे रचित संस्कृत भक्तिमूलक गीति कवितारे वेदांत एवं देशीय पादुका सहस्र गरुड़ दंडक नारायण भट्टंकर नारायणीय रूप गोस्वामींकर प्रार्थनाष्टक जगन्नाथ पंडितंकर सुधा लहरी अमृत लहरी नीलकंठ दीक्षितंकर शिवलीलामृत नारायण तीर्थंकर कृष्णलीला तरंगिणी प्रभृति सुप्रसिद्ध भक्तिमूलक गीतिकाव्य हिसाब से आलोचना करा जाए। तेलुगु साहित्य रे वैष्णव धर्मर राम और कृष्ण को नहीं अनेक गीतिकाव्य रचित होता तेबे रामों उद्देश्य लिखित संगीतज्ञ त्यागराजंकर संगीतावली बेस जनप्रिय। कन्नड़ साहित्य रे सप्तदश शताब्दी कवि पुरंदर दास कनक दास जनप्रिय ओ उच्चकोटीर भक्ति गीत रचना करिथिबार जणा जाय। मराठी साहित्य रे संत एकनाथ अभंग नामरे परिचित भागवत प्रभाव पुष्ट भक्ति गीत गुड़िक सुप्रसिद्ध। तांको परे संत तुकाराम को मराठी भक्ति साहित्य जणे जनप्रिय तथा प्रभावशाली कवि भावरे ग्रहण करा जाय। सेपरी गुजराती साहित्य रे नरसिंह मेहटा मीराबाई विष्णुदास प्रेमानंद प्रभृति को भारतर सुप्रसिद्ध भक्ति गीत रचयिता भावरे ग्रहण करा जायछि। बंगला साहित्य रे चैतन्यंकर परवर्ती मुरारी गुप्त नरहरि सरकार वसुदेव घोष रामानंद बसु ज्ञान दास गोविंद दास प्रमुख बहु कवि कृष्ण लीलात्मक संगीत रचना करी जाइछंती। बंग प्रदेश रे कृष्ण उपासना मूलक भक्ति गीतर बहुलता देखिबा को मिलुथिले हे से सबु मध्य रे सहजिया वैष्णव भाव संबलित बहु गीति कविता बेस जनप्रियता हासिल करिछि। आसाम रो पंचदश शताब्दी कवि शंकर देव राधाकृष्ण संबंधी बहु कीर्तन गीता रचना करिथिले। बरगीत नामरे परिचित आसामी भक्ति गीत गुड़ी करे कृष्णंकर विविध लीला वर्णित हेछि। तहिरे वात्सल्य रसाश्रयी गीतिकार उनकर उत्कर्षता बेस उपलब्ध होई थाए। जुग जुग धरी भारतर धर्म आध्यात्मिक मार्गर साधक माने सेमानंकर दिव्य दृष्टि ओ अलौकिक शक्ति संपन्न व्यक्तित्वर अधिकारी भावरे अनेक रहस्यमय ओ अलौकिक व्यंजनाधर्मी भक्ति गीतिकार रचयिता भावरे सुख्यात। सेमाने धर्मीय विचित्र उपलब्धि ओ तार रहस्यमय क्रियाकलाप को प्रकाश करिबा लागी अनेक लौकिक रूपकर व्यवहार करिछंती। एई सबु रूपक नियोजित कविता माध्यमरे दुरुह तत्व जेपरी सुस्पष्ट
ଓ ସହଜ ଭାବରେ ପ୍ରକାଶିତ ହେଇଛି, ସେହିପରି ଶୁଷ୍କ ନିରସ ବିଷୟ ସରସ ଓ ହୃଦୟଗ୍ରାହୀ ଏବଂ ବ୍ୟଞ୍ଜନାମୟ ମଧ୍ୟ ହେଇଛି। ଓଡ଼ିଶାରେ ପଞ୍ଚସଖା ଓ ଅନ୍ୟାନ୍ୟ ଭକ୍ତ କବିଙ୍କ ଦ୍ୱାରା ରଚିତ ଶରୀର ଭେଦ ଭଜନ ଗୁଡ଼ିକ ସମଗୋତ୍ରୀୟ ବୋଲି ଆଲୋଚକମାନଙ୍କର ମତ। ତାମିଲ ଭାଷାରେ ଅଷ୍ଟସିଦ୍ଧି, ଏହିପରି ଅନେକ ରହସ୍ୟବାଦୀ ଭକ୍ତି ଗୀତ ରଚନା କରିଥିବାର ଜଣାଯାଏ। ତେଲୁଗୁ ସାହିତ୍ୟରେ ଭୀମନା, ବୀର ବ୍ରହ୍ମମ୍ ଓ କନ୍ନଡ଼ ସାହିତ୍ୟରେ ସର୍ବଜ୍ଞଙ୍କୁ ସର୍ବଶ୍ରେଷ୍ଠ ରହସ୍ୟବାଦୀ କବି ଭାବରେ ଗ୍ରହଣ କରାଯାଇଥାଏ। ସମାଲୋଚକମାନଙ୍କର ମତରେ ରହସ୍ୟବାଦୀ କବିତାର ପରିମାଣ ତଥା ଗୁଣ ଦୃଷ୍ଟିରୁ ଭାରତୀୟ ସାହିତ୍ୟମାନଙ୍କ ମଧ୍ୟରେ ମରାଠୀ ସାହିତ୍ୟ ଅଗ୍ରଗଣ୍ୟ ଓ ସବୁଠାରୁ ଅଧିକ ସମୃଦ୍ଧଶାଳୀ। ଗୁଜୁରାଟୀ ସାହିତ୍ୟରେ କବି ଅଖୋ ଓ ସହଜାନନ୍ଦ, ପ୍ରୀତମ ଦାସ ପ୍ରମୁଖ ବହୁ କବି ଏହିପରି ଅନେକ ଭକ୍ତି ଗୀତ ରଚନା କରିଥିବାର ପ୍ରମାଣ ମିଳେ। ସପ୍ତଦଶ ଓ ଅଷ୍ଟାଦଶ ଶତାବ୍ଦୀରେ ବଙ୍ଗଳାରେ ପ୍ରଚଳିତ ବାଉଲ ଗୀତ ମଧ୍ୟ ରହସ୍ୟବାଦୀ କବିତାର ଉଜ୍ଜଳ ଦୃଷ୍ଟାନ୍ତ। ନାନକ ଓ ଅନ୍ୟାନ୍ୟ ଶିଖ ଗୁରୁଙ୍କ ରହସ୍ୟବାଦୀ କବିତା ପଞ୍ଜାବୀ ସାହିତ୍ୟରେ ବେଶ ଜନପ୍ରିୟ। ହିନ୍ଦୀ ସାହିତ୍ୟରେ ପଞ୍ଚଦଶ ଶତାବ୍ଦୀରୁ ଉନବିଂଶ ଶତାବ୍ଦୀ ମଧ୍ୟରେ କବୀର, ଦାଦୁ, ସୁନ୍ଦର ଦାସ ପ୍ରଭୃତି କବିଗଣ ବହୁ ରହସ୍ୟବାଦୀ କବିତା ରଚନା କରିଯାଇଛନ୍ତି, ଯାହା ହେଉଛି ଅଧିକତର ଭକ୍ତି ସଙ୍ଗୀତ। ତେଣୁ ଓଡ଼ିଶାରେ ମଧ୍ୟ ବହୁ ପ୍ରାଚୀନ କାଳରୁ ବହୁ ଧର୍ମ ମତ ସିଦ୍ଧ ସାଧକ ଓ ଭକ୍ତଙ୍କର ବିହାର ସ୍ଥଳୀ ରୂପେ ପରିଚିତ ହୋଇ ଆସିଛି। ସବୁ ପ୍ରକାର ଧର୍ମ ମତବାଦକୁ ଏଠାରେ ସମୁଚିତ ସମ୍ମାନ ପ୍ରଦର୍ଶନ କରାଯାଇଛି। ଏହାର ପରିଣାମ ସ୍ୱରୂପ ବହୁ ଦେବଦେବୀଙ୍କ ଉଦ୍ଦେଶ୍ୟରେ ରଚିତ ଅଗଣିତ ଭକ୍ତି ଗୀତିକା ଦ୍ୱାରା ଓଡ଼ିଶାର ପ୍ରାଚୀନ ଓ ମଧ୍ୟଯୁଗୀୟ ସାହିତ୍ୟକୁ ସମୃଦ୍ଧ କରାଯାଇଛି ବୋଲି କୁହାଯାଇପାରିବ। ଏହି ବିପୁଳ ଭକ୍ତି ରସାତ୍ମକ କବିତା ଗୁଡ଼ିକ ଓଡ଼ିଆ ସାହିତ୍ୟ ତଥା ସଂସ୍କୃତିର ଏକ ଉଲ୍ଲେଖଯୋଗ୍ୟ ସମ୍ପଦ ଭାବରେ ବିବେଚିତ ହୋଇ ଆସିଛି। ବିଭିନ୍ନ ଶତାବ୍ଦୀରେ ଓଡ଼ିଶା ବୌଦ୍ଧ, ଜୈନ, ଶାକ୍ତ, ତାନ୍ତ୍ରିକ ଓ ବୈଷ୍ଣବ ସାଧକମାନଙ୍କର ପ୍ରଚାର ପୀଠ ହୋଇଥିବା ଯୋଗୁଁ ଓଡ଼ିଶାର ଜନସାଧାରଣଙ୍କ ମଧ୍ୟରେ ବହୁ ପରିମାଣରେ ଧର୍ମ ପ୍ରତି ଅନୁରକ୍ତି ପ୍ରସାରିତ ହୋଇଛି। ବୌଦ୍ଧ ସାଧକମାନଙ୍କର ଗୀତର ବା ଚର୍ଯ୍ୟା ଗୀତିକାର ରଚନାବଳୀରୁ ଏହାର ଆଦ୍ୟ ଉନ୍ମେଷ ହେଇଛି ବୋଲି ଆମେ କହିପାରିବା। ଚର୍ଯ୍ୟା ଗୀତିକା ନାମରେ ଯାହା ପରିଚିତ ସେହି ଗୀତିକା ଗୁଡ଼ିକରେ ତାନ୍ତ୍ରିକ ବୌଦ୍ଧ ଧର୍ମର ଆଚରଣ ଓ ସାଧନା ତତ୍ତ୍ୱ ବର୍ଣ୍ଣିତ। ତେବେ ପରବର୍ତ୍ତୀ କାଳରେ ଶାକ୍ତ ଓ ବୈଷ୍ଣବ ଧର୍ମର ବିପୁଳ ପ୍ରସାର ଫଳରେ ମନ୍ଦିରମାନଙ୍କରେ ଭକ୍ତି ଗୀତ ଗାନ କରିବାର ବିଧି ଆରମ୍ଭ ହୋଇଥିଲା। ପୁରୀ ଜଗନ୍ନାଥ ମନ୍ଦିରରେ ଦେବଦାସୀମାନେ ପ୍ରତ୍ୟହ ଜଣାଣ ଭଜନ ସବୁ ଗାନ କରିଥାନ୍ତି, ଯଦିଓ ସମ୍ପ୍ରତି ଦେବଦାସୀ ପ୍ରଥା ପ୍ରାୟତଃ ମନ୍ଦିରମାନଙ୍କରୁ ସଂସ୍କାର ହିସାବରେ ତାକୁ ଆଉ ଗ୍ରହଣ କରାଯାଉ ନାହିଁ। ତେଣୁ ପୁରୀ ଜଗନ୍ନାଥ ମନ୍ଦିରରେ ଏହି ଦେବଦାସୀମାନେ ପୂର୍ବରୁ ପ୍ରତ୍ୟହ ଜଣାଣ ଭଜନ ପରିବେଷଣ କରୁଥିଲେ। ସେଥିପାଇଁ ଓଡ଼ିଶାର ପଲ୍ଲୀ ଅଞ୍ଚଳରେ ବହୁ ଭଜନ ଗୋଷ୍ଠୀଙ୍କର ଆବିର୍ଭାବ ମଧ୍ୟ ହେଇଛି। ଏପରିକି ମେଳା ମହୋତ୍ସବ ଉପଲକ୍ଷେ ଆହୁତ ହେଉଥିବା ଭଜନ ଗୋଷ୍ଠୀମାନଙ୍କ ଦ୍ୱାରା ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମମାନ ଆଜିକାଲି ଆୟୋଜନ କରାଯାଉଛି।
ଏହିପରି ଭାବରେ ଓଡ଼ିଶାର ଭକ୍ତି ସଙ୍ଗୀତର ପ୍ରବାହ ତାର ଏକ ଧର୍ମୀୟ ଅଙ୍ଗ ରୂପେ ଯୁଗ ଯୁଗ ଧରି ପରିଚିତ ହୋଇଆସିଛି। ଏହି ଦୃଷ୍ଟିରୁ ଦେଖିଲେ ଓଡ଼ିଆ ଭକ୍ତି ସାହିତ୍ୟର ବା ଭକ୍ତି ସଙ୍ଗୀତର ବିବିଧ ରୂପ ଅଭିବ୍ୟକ୍ତି ଲାଭ କରିଛି। ଯଦି ଭକ୍ତି ସଙ୍ଗୀତକୁ ଆମେ ଭାଗ କରିବା ତେବେ ମୁଖ୍ୟତଃ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରିବ। ଗୋଟିଏ ହେଉଛି ନିର୍ଗୁଣ, ଦ୍ୱିତୀୟଟି ହେଉଛି ସଗୁଣ। ନିର୍ଗୁଣ ଭିତରେ ନିର୍ଗୁଣ ଭକ୍ତି ରସାତ୍ମକ କବିତା ଭିତରେ ଆସିବେ ଶରୀର ଭେଦ ଭଜନ ବା ଜଣାଣ, ମହିମା ଧର୍ମ ସମ୍ପର୍କିତ ଜଣାଣ ଓ ବ୍ରାହ୍ମ୍ୟ ଧର୍ମ ସମ୍ପର୍କିତ ଜଣାଣ। ଏଗୁଡ଼ିକ ହେଉଛି ସବୁ ନିର୍ଗୁଣ ଉପାସନା ବା ଭକ୍ତି ରସାତ୍ମକ ଭଜନ ଜଣାଣ। ସଗୁଣ ଭିତରେ ଆସିବେ ଶୈବ, ଶାକ୍ତ, ବୈଷ୍ଣବ ଏବଂ ବିବିଧ। ଏହି ଭିତରେ ବୈଷ୍ଣବ ଭିତରେ ଆସିବେ ରାମ ବନ୍ଦନା, କୃଷ୍ଣ ବନ୍ଦନା, ଜଗନ୍ନାଥ ବନ୍ଦନା, ଅନ୍ୟାନ୍ୟ ବା ବିବିଧ ଭକ୍ତି କବିତା ହିସାବରେ ଆସିବେ ଅନ୍ୟାନ୍ୟ ହିନ୍ଦୁ ଦେବଦେବୀଙ୍କର ବନ୍ଦନା, ଲୌକିକ ଦେବଦେବୀଙ୍କର ବନ୍ଦନା, ମନଶିକ୍ଷା ଜନିତ ମନୋବୋଧ, ବୌଦ୍ଧ ତାନ୍ତ୍ରିକ ଗୀତିକା ଏବଂ ଗୁରୁ ବନ୍ଦନା। ଏହି ଶରୀର ଭେଦ ଭଜନ ଯାହା ଓଡ଼ିଶାର ପଞ୍ଚସଖାଙ୍କର ରଚିତ କେତେକ ଭଜନରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱମୂଳକ ବିଷୟର ବର୍ଣ୍ଣନା ଦେଖିବାକୁ ମିଳେ। ଏଗୁଡ଼ିକ ଶରୀର ଭେଦ ଭଜନ ନାମରେ ପରିଚିତ। ଧ୍ୟାନରେ ଅଣାକାର ବ୍ରହ୍ମ ଦର୍ଶନର ରହସ୍ୟମୟ ଉପଲବ୍ଧିକୁ ପ୍ରକାଶ କରିବାର ଲକ୍ଷ୍ୟରେ ସେମାନେ ଅନେକ ଉପମା ଓ ରୂପକ ମାଧ୍ୟମରେ ଏହି ଗୀତଗୁଡ଼ିକ ରଚନା କରିଛନ୍ତି। ଯଥା ବାଇ ମନୋହ ବସି ହଂସକୁ ଖେଳା, ହଂସ ଉଡ଼ିଗଲେ ବୁଡ଼ିବ ଭେଳା, ପୋଖରୀ ଗଟିକ ଚାରି ଚୌକସ, ଡିମ୍ବ ଛାଡ଼ିଗଲା ଅଣ୍ଡିରା ହଂସ। ଏହିପରି ରହସ୍ୟମୂଳକ ଭଜନଗୁଡ଼ିକ ବିନା ଗୁରୁରେ ତାର ଯଥାର୍ଥ ଅର୍ଥ କରିବା କଷ୍ଟକର ହୋଇଯିବ। ସେହିପରି ଜଗନ୍ନାଥ ଦାସଙ୍କର ଭୁଲା ମନ ଭୁଲୁ କାହିଁକି, ଭାଗବତ ଭଜନମାଳା, ମନସୂତ୍ରେ ଗୁନ୍ଥ ନକର ହେଳା ଭଳି ଭଜନ, ଅଚ୍ୟୁତାନନ୍ଦଙ୍କର ଆରେ ଭଜ ମନ ଭଜି ପାରିଲେ ପାଇବୁ ଦର୍ଶନ, କିମ୍ବା ଆରେ ମନ ମର ବାଟ ବସା ଘର ଖଣ୍ଡି ଦମ୍ଭ କର, ସେହିପରି ଯଶବନ୍ତଙ୍କର ବଡ଼ ମାୟା ବି ଜୀବ ନୁହେଁ କାହାରି, ଦିନେ ନ ଭଜୁ ରାମକୃଷ୍ଣ ହରି, ସେହିପରି ମନମତ ଦୁହାଣିଆ ଗାଈ ତନ୍ତି ବାପୁଡ଼ାକୁ ତନ୍ତ ଗିଳିଦେଲା, ଚଷାକୁ ଗିଳେ ଲଙ୍ଗଳ, ଶପତ ସମୁଦ୍ର କୁର୍ମ ଗିଳିଗଲା, ବୃକ୍ଷକୁ ଗିଳିଲା ଫଳ। ଶିଶୁ ଅନନ୍ତଙ୍କର କାହିଁକିରେ ବାଇ ମନ ଭଙ୍ଗା ନାବ ପରେ ବସୁ, ଏହା ଛଡ଼ା ସାରିଆ ଭିକଙ୍କର ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଭରତଙ୍କର କଳାକୃଷ୍ଣ କମଳ ଆଖି, ଗଙ୍ଗାଧରଙ୍କର ଆରେ ସୁଖା ଖଡ଼ ଖଡ଼। ଭାବ ଦୃଷ୍ଟିରୁ ଏହି କବିତା ଗୁଡ଼ିକ ଯେ ଅତୀବ ମର୍ମସ୍ପର୍ଶୀ ଏହା ନିଃସନ୍ଦେହ। ଏଗୁଡ଼ିକ ଯେତିକି ରହସ୍ୟମୟ ସେତିକି ଅଲୌକିକ ବ୍ୟଞ୍ଜନାମୟ। ଏହି ଦିବ୍ୟ ଲୋକତ୍ୱର ଚେତନା ସମ୍ବଳିତ ଗୀତିକା ଗୁଡ଼ିକୁ କବିମାନେ ବିଭିନ୍ନ ଲୌକିକ ରୂପକ ଦ୍ୱାରା ବ୍ୟକ୍ତ କରିଛନ୍ତି, ଫଳରେ ନିରସ ଓ ନିଗୁଢ଼ ଧର୍ମତତ୍ତ୍ୱ ସରସତାପୂର୍ଣ୍ଣ ହୃଦୟଗ୍ରାହୀ ହୋଇଛି। ଏହି କ୍ରମରେ ଓଡ଼ିଆ ଭଜନମାଳାର ଯଦି ଆମେ ତାଲିକା ଦେଖିବା, ବହୁ ପ୍ରସିଦ୍ଧି ଲାଭ କରିଥିବା ବହୁ ପରିଚିତ ଭଜନମାନଙ୍କ ଭିତରେ ବଳରାମ ଦାସଙ୍କର ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି, ମାରି ନେବଟି କ୍ରୋଧ ମଞ୍ଜାରି ଲୋ ସାରି, ଜଗନ୍ନାଥ ଦାସଙ୍କର ଭୁଲା ମନ ଭୁଲୁ କାହିଁକି ଉଡ଼ୁଛି କାଳ ଛଞ୍ଚାଣ ମନେ ନାହିଁକି, ସେହିପରି ଅଚ୍ୟୁତାନନ୍ଦ ଦାସଙ୍କର ବାଇ ମନ ହୋ ବସି ଅବନା ବନା,
ଅବନା ବନିଲେ ଅମିଷା ମିଶିବ ଅମା ପରେ ମୋପା ହେବ ତ ଧନ। ସେହିପରି ଯଶବନ୍ତଙ୍କର ଯଶବନ୍ତ ଦାସଙ୍କ ରଚିତ ବଡ଼ ମାୟାବୀ ଜୀବ ନୁହେଁ କାହାରି ଦିନେ ନ ଭଜୁ ରାମ କୃଷ୍ଣ ହରି। ଶିଶୁ ଅନନ୍ତ ଦାସଙ୍କର ଅବନା ଅକ୍ଷର ଜପ ଜୀବ କଟି ଜନ୍ମ ପାପ ଅସାଧନା ମାର୍ଗେ ରହି ଅମାପକୁ ହୃଦେ ମାପ। ମାଧବ ଦାସଙ୍କର କାହିଁ ପାଇଁ ହେଲୁ ବାଉଳା ଚିହ୍ନି ନ ପାରିଲୁ ପଙ୍କଜ ଡଳା। ରଘୁ ଅରକ୍ଷିତଙ୍କ ରଚିତ କଦମ୍ବର ତଳେ ଶୟନର ବେଳେ ବଂଶୀ ସମସ୍ଥାନେ ଦେଇ ଉଠହ କାହ୍ନୁ କେଶବ ହରି। ଦୀନକୃଷ୍ଣଙ୍କର ଜଗବନ୍ଧୁ ପରେ ପରି ଜଣେ ସାମନ୍ତ ନାହିଁ ନାହିଁ ତ ଉଠହ ମନ ଭଜ ଗୋବିନ୍ଦ। ଗୌରଚରଣଙ୍କର ନୀଳଚକ୍ରେ ଉଡ଼ୁଛି ବାନା ଗୌର ଦିଜ୍ୟଙ୍କର ଆହାମ କାଳିଆ ହାତୀ ଉଠ ମନ ବୃନ୍ଦାବନକୁ। ସାରିଆ ଭିକଙ୍କର ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ଶାଲ ବେଗଙ୍କର କାଳିଆ ଧନ ତ ଲାଗି ଯାଉ ଏ ଜୀବନ ଏକାତ ଭକତ ଜୀବନ କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଜଗବନ୍ଧୁ ହେ ଗୋସାଇଁ ବୃନ୍ଦାବନେ ବଂଶୀକେ ବଜାଇଲ ସାନନ୍ଦ ଦିଜ୍ୟଙ୍କର କାହାକୁ ମୁଁ କରିବ ହିଁ ସାକ୍ଷୀ। ଚକା ଆଖି ସମ୍ପର୍କରେ ଜଗନ୍ନାଥଙ୍କର ଭଜନ। ସେହିପରି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ଜୟ ନୀଳାଦ୍ରି ବିହାରୀ। ଉପେନ୍ଦ୍ର ଭଞ୍ଜଙ୍କର ମାନ ଉଦ୍ଧାରଣ କର ହେ ତାରଣ ଶରଣ ମୁଁ ତୁମ ପାଦ ତଳେ। ଜୟ ଜୟ ଜଗନ୍ନାଥ ଦାରୁ ରୂପଧାରୀ। ବନମାଳୀଙ୍କ ରଚିତ ଏହି ଅଳି ଶ୍ରୀଛାମୁରେ ନଟପ ବର ସେ ଶ୍ୟାମ ସୁନ୍ଦର। ନିତ୍ୟାନନ୍ଦଙ୍କର ପତିତ ଜନଙ୍କୁ ଉଦ୍ଧାରିବା ପାଇଁ। ହୃଦାନନ୍ଦ ଦାସଙ୍କର ଶ୍ରୀ ଜଗନ୍ନାଥଙ୍କୁ ଅନାଥ ନାଥଙ୍କୁ। ବୀରକିଶୋରଙ୍କ ରଚିତ ଭୁଜ ତଳେ ମୋତେ ରଖ ମହାବାହୁ। ସେହିପରି ଇଏ ହେଉଛି ମୁଖ୍ୟତଃ ଭଜନ ପର୍ଯ୍ୟାୟବାଚୀ। ତେବେ ଭଜନ ସହିତ ଆମେ ଜଣାଣ ବାବଦରେ ମଧ୍ୟ ଆଲୋଚନା କରିପାରିବା। ସାଧାରଣ ଭାବରେ ଭଜନ ଓ ଜଣାଣ ମଧ୍ୟରେ ବିଶେଷ ପାର୍ଥକ୍ୟ ନାହିଁ। ତେବେ ଭଜନରେ ଭଗବାନଙ୍କର ଗୁଣକୀର୍ତ୍ତନ ମହିମାଗାନ କରାଯିବା ବେଳେ ଜଣାଣରେ ଭକ୍ତର ଦୈନବୋଧ ଦୀନତା ଓ ମୁଖ୍ୟତଃ ତାହା ପ୍ରାର୍ଥନାମୟ ସମର୍ପଣ ଉଦ୍ଦେଶ୍ୟରେ ନିବେଦିତ ହୋଇଥାଏ। ଭଗବାନଙ୍କର ଗୁଣକୀର୍ତ୍ତନ ଏଥିରେ ଦେଖାଦେଇଥିଲେ ମଧ୍ୟ ନିଜ ଦୁଃଖର କରୁଣ ଡାକ ଓ ତାର ଲାଘବ ପାଇଁ ଏଥିରେ ମୁଖ୍ୟତଃ ନିବେଦନର ଭାବ ପ୍ରକାଶିତ ହୋଇଥାଏ। ଜଣାଣର ଭାବ ଏକାନ୍ତ ବ୍ୟକ୍ତିଗତ ଏବଂ ବ୍ୟକ୍ତିର ଦୁଃଖ ଦୁର୍ଦ୍ଦଶାର ତାରୁଣ୍ୟରେ ଏହା ଅଧିକ ରସାଣିତ। ଦୁଃଖ ଦୁର୍ଦ୍ଦଶାର କାରୁଣ୍ୟରେ ଏହା ଅଧିକ ରସାଣିତ। ଏକକ କଣ୍ଠରେ ଏହାର ସ୍ୱରମୂର୍ଚ୍ଛନା ଅଧିକ ମର୍ମସ୍ପର୍ଶୀ ଓ କରୁଣାତ୍ମକ। ଜଣାଣ ସମ୍ବନ୍ଧରେ ସଂସ୍କୃତ ଅଭିଧାନରେ ତାର ଅର୍ଥ ଜ୍ଞାପନ ଶବ୍ଦ ସହ ସମ୍ବନ୍ଧାନିତ କରାଯାଇଛି। ଏହାର ଅର୍ଥ ହେଉଛି ଦେବତା ବା ରାଜା ଆଦିଙ୍କର ନିକଟରେ ସ୍ତୁତି, ଦ୍ୱିତୀୟରେ ପ୍ରାର୍ଥନା ବା ନିବେଦନ। ଉପେନ୍ଦ୍ର ଭଞ୍ଜଙ୍କର ବୈଦେହିଶ ବିଳାସରେ ବାର୍ତ୍ତା ଯା ଲେଖିଛି ଆଜ୍ଞାପତ୍ର ନହେ ଜଣାଣ ସେ ଦେଇଥିବା ପଦଟିରେ ଜଣାଣ ଶବ୍ଦଟି ଯେଉଁ ବ୍ୟବହାର କରାଯାଇଛି ତାହା ଖୁବ୍ ଅର୍ଥପୂର୍ଣ୍ଣ। ଜଣାଣର ସଂଜ୍ଞା ନିରୂପଣ କରିବାକୁ ଯାଇ ଓଡ଼ିଶାର ପ୍ରସିଦ୍ଧ ସବୁଜ ଯୁଗର କବି କାଳିନ୍ଦୀଚରଣ ପାଣିଗ୍ରାହୀ ଉଲ୍ଲେଖ କରିଛନ୍ତି, ଜର୍ଣ୍ଣାନସ୍ ମିନ୍ସ ପ୍ରେୟାର୍ସ ହୁଇଚ୍ ଆର୍ ରିସାଇଟେଡ୍ ବାଇ ଦି ଡିଭୋଟି ବାଇ ହିମସେଲ୍ଫ ୱିଦାଉଟ୍ ଏନି ମ୍ୟୁଜିକାଲ ଇନ୍ଷ୍ଟ୍ରୁମେଣ୍ଟ। ଦେ ଡିଲ୍ ୱିଥ୍ ୱାର୍ଲଡ଼ଲି ସରୋଜ ୱାଣ୍ଟସ୍ ଏଣ୍ଡ ଫେଲିଂ ଏଣ୍ଡ ଇମ୍ପ୍ଲୋର ଦି ଲର୍ଡ ଅଲମାଇଟି ଫର୍ ରିଲାଇଜ୍ ଫ୍ରମ୍ ଦେମ୍।
ଏଇ ଦୃଷ୍ଟିରୁ ଦେଖିଲେ ଜଣାଣ ଓ ପ୍ରାର୍ଥନା ପ୍ରାୟତଃ ସମାର୍ଥ ଦ୍ୟୋତକ। ବାସ୍ତବରେ ଏହାକୁ ସଂସ୍କୃତରେ ସ୍ତୁତି ସମପର୍ଯ୍ୟାୟଭୁକ୍ତ କରାଯାଇପାରେ। ଏହାକୁ ଓଡ଼ିଆରେ ସ୍ତୁତି ଗୀତିକା ଭାବରେ ମଧ୍ୟ ଆଲୋଚକମାନେ ଗ୍ରହଣ କରିଛନ୍ତି। ଏହି କ୍ରମରେ ମାଧବୀ ଦାସୀଙ୍କର ଚକାନୟନ ହେ ଜଗୁ ଜୀବନ ଶ୍ରୀହରି, ରଘୁ ଅରକ୍ଷିତଙ୍କର ସବୁରି ସବୁ ଅଛି ମୋହର କେହି ନାହିଁ, ଏକଦାମ ପ୍ରଭୁ ଜଗନ୍ନାଥ, ସେହିପରି ଗଜପତି ପ୍ରତାପ ରୁଦ୍ରଦେବଙ୍କ ନାମରେ ଥିବା ଜଣାଣ ହେଉଛି ଚିନ୍ତରେ ସ୍ୱାନ୍ତ ନିରନ୍ତର ଜଗଦାନନ୍ଦ, ମୁକୁନ୍ଦ ସୁନ୍ଦର ଶରୀର, ଅଚ୍ୟୁତାନନ୍ଦଙ୍କର ଦୀନବନ୍ଧୁ ମୋ ଦୁଃଖ ନଗଲା ଯେ, ସାଲବେଗଙ୍କର ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ଦୀନକୃଷ୍ଣ ଦାସଙ୍କର ଉଠ ରାମ ପାହିଲା ରଜନୀ ହେ ରଘୁମଣି, କବି ଭିକାରୀଙ୍କର ଦୀନବନ୍ଧୁ ହେ ବାରେ ଘେନ ଜଣାଣ, ଦୀନବନ୍ଧୁ ରାଜ ହରିଚନ୍ଦନଙ୍କର ଶ୍ରୀ ଜଗନ୍ନାଥ କୃପା ନିଧାନ ହେ, ଗୋବିନ୍ଦ ଭଞ୍ଜଙ୍କର କୃପା ସିନ୍ଧୁ ଦୀନବନ୍ଧୁ କାହିଁକି କରୁଣା ଉଣା, ଉପେନ୍ଦ୍ର ଭଞ୍ଜଙ୍କର କଳା ଶ୍ରୀମୁଖ ହେ ନଗଲା ମୋହର ଦୁଃଖ, ଶ୍ରୀଚନ୍ଦନଙ୍କର ଚନ୍ଦନ ଲାଗି ସମୟ ଚିନ୍ତେ ଚିନ୍ତାମଣିକି, କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘଷ ରଥ ଅନ୍ତର୍ଯ୍ୟାମୀ ଅନ୍ତର୍ଗତ ବାରତା ଜାଣ, ବନମାଳୀ ଦାସଙ୍କର ଦୀନବନ୍ଧୁ ଦୈତାରୀ ଦୁଃଖ ନଗଲା ମୋହରି, ବୀରକିଶୋର ଦେବଙ୍କର ଦୁଃଖ ନାଶନ ହେ ସୁଖନ ପାଇଲି ଦିନେ, ସେହିପରି ଦୀନ ବାନ୍ଧବ ହେ ଭୁଜ ତଳେ ମତେ ରଖ, ରାମଚନ୍ଦ୍ରଙ୍କର ଦୀନ ବାନ୍ଧବ ହୋଇ ଦିନେ ଦୟା ନହିଲା, କବିସୂର୍ଯ୍ୟ ବଳଦେବ ରଥଙ୍କର ବାଧିଲା ଜାଣି କ୍ଷମା କର ନହିଲେ ରମା ରମଣ ଦଣ୍ଡେ ଦିଅ ଟାଳି ହେ, ସେହିପରି ଦିବ୍ୟସିଂହ ଦେବଙ୍କର ଆହେ ନୀଳାଦ୍ରି ବିହାରୀ କଟକେ, ଅଟକ ହେବାରୁ ମୋ ମନ ସରୁ ନାହିଁ ଝୁରି ଝୁରି, ବୀରକେଶରୀ ମହାରାଜଙ୍କର ଭୁଜ ତଳେ ମତେ ରଖ ମହାବାଉ, ଏହିପରି ଅନେକ ଜଣାଣ ଗୀତିକା ରଚିତ ହୋଇ ଯୁଗ ଯୁଗ ଧରି ଧର୍ମପ୍ରାଣ ଓଡ଼ିଆମାନଙ୍କ ହୃଦୟରେ ଭକ୍ତି ଭାବର ଉଚ୍ଛ୍ୱାସ ତୋଳିବାରେ ସମର୍ଥ ହୋଇଛି। ସଙ୍ଗୀତ ପ୍ରାୟ ଓଡ଼ିଆ କବିର ଲେଖନୀରୁ ଯାହା ବାହାରିଛି ତାହା ଆପଣା ଛାଏ ସଙ୍ଗୀତର ମୂର୍ଚ୍ଛନାରେ ତରଙ୍ଗାୟିତ ହୋଇଛି ଏହି ଜଣାଣ ଓ ଭକ୍ତି ରସାତ୍ମକ କବିତା। ତେବେ ତାର ବୈଶିଷ୍ଟ୍ୟ ଗୁଡ଼ିକ ଯଦି ଆମେ ଦେଖିବା, ବିଭିନ୍ନ ଧର୍ମ ପରମ୍ପରା ଅନୁସାରେ ଓଡ଼ିଆ ଭକ୍ତି କବିତା ଗୁଡ଼ିକ ଆମେ ଭାଗ କରିପାରିବା, ବୌଦ୍ଧ ତାନ୍ତ୍ରିକ, ନାଥପନ୍ଥୀ ଭଜନ, ପଞ୍ଚସଖା ଭଜନ, ଭକ୍ତିମାର୍ଗୀ ଭଜନ, ରାମଭକ୍ତିମୂଳକ ଭଜନ, ମହିମାଧର୍ମୀ ଭଜନ, ଅନ୍ୟାନ୍ୟ ଭଜନ। ସାଧାରଣତଃ ଅଧିକାଂଶ ଆକାରରେ ଛୋଟ କ୍ଷୁଦ୍ର, ଚାରିପଦ ଠାରୁ ଦଶପଦ ମଧ୍ୟରେ ଏଗୁଡ଼ିକ ରଚିତ ହୋଇଥାଏ। କେତେକ ଭଜନ ଓ ଜଣାଣ ଚୌତିଶା ଆକାରରେ ମଧ୍ୟ ଲିଖିତ ହୋଇଥିବାରୁ ତାହା ଅପେକ୍ଷାକୃତ ଦୀର୍ଘ। ତେବେ ଆତ୍ମିକ ଅନୁଭୂତି ହିଁ ହେଉଛି ଏହି ଜଣାଣ ଭଜନର ପ୍ରାଣ, ତେଣୁ ଏଗୁଡ଼ିକ ହେଉଛି ଗୀତିଧର୍ମୀ କବିତା। ଏସବୁରେ ବ୍ୟକ୍ତିର ଅହଂକାର ବା ଅହଂଭାବ ସମ୍ପୂର୍ଣ୍ଣ ରୂପେ ଆରାଧ୍ୟ ଦେବଦେବୀଙ୍କଠାରେ ଲୀନ, ଏଥିରେ ସମର୍ପଣର ଉଜ୍ଜଳ କାନ୍ତି ବିଭାସିତ ହୋଇଛି। ଏସବୁ ଗାନଯୋଗ୍ୟ ଗୀତ ହେଇଥିବାରୁ ଗାନ କଲାବେଳେ ସାଧାରଣତଃ ଖଞ୍ଜଣି, ଗିନି, ଖୋଳ, କରତାଳ, ଦାସକାଠି ଓ ଗୋପୀଯନ୍ତ୍ର ଆଦି ବାଦ୍ୟର ବ୍ୟବହାର କରାଯାଏ। ପୁନରାବୃତ୍ତି ପାଇଁ ଅଧିକାଂଶ ଭଜନରେ ଘୋଷା ମଧ୍ୟ ଥାଏ। ସଗୁଣ ଭଜନ ଗୁଡ଼ିକରେ ସଚ୍ଚିଦାନନ୍ଦ ଭଗବାନଙ୍କର ରୂପ, ଗୁଣ, ଲୀଳା, ମହିମାର ବର୍ଣ୍ଣନା ଥାଏ। ଐହିକ ଓ ପାରତ୍ରିକ ସୁଖକାମନା ଏବଂ ଉପାସ୍ୟ ପ୍ରତି ଉପାସକର ଦୈତ ଭାବନା ଓ ପିତା ମାତା ପୁତ୍ର ଭ୍ରାତା ଇତ୍ୟାଦି ସାଂସାରିକ ସମ୍ବନ୍ଧ ସ୍ଥାପନ ପାଇଁ ନିବେଦନ ପ୍ରକାଶ ପାଇଥାଏ। ଅପରପକ୍ଷରେ ନିର୍ଗୁଣ ନିଷ୍କାମ ଚିନ୍ତନ ନିର୍ଗୁଣ ଭଜନ ଗୁଡ଼ିକରେ ଅଧିକ ସ୍ଥାନିତ ହୋଇଥାଏ। ଏସବୁଥିରୁ ବିଭିନ୍ନ ସମୟର ଧର୍ମଧାରଣା, ସାମାଜିକ ଚଳଣି, ନାନା ପ୍ରକାର କିମ୍ବଦନ୍ତୀ ସମ୍ବନ୍ଧରେ ମଧ୍ୟ ଧାରଣା କରାଯାଇପାରେ। ସାଧାରଣ ଜନତାର ମନରେ ସମସ୍ତ ଧାର୍ମିକ ଭାବନାର ପ୍ରକାଶ ସାଙ୍କେତିକ ଭାଷା ମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥାଏ। ଉଦାହରଣ ସ୍ୱରୂପ ପଞ୍ଚସଖାଙ୍କ ଭଜନରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ପ୍ରସଙ୍ଗରେ
ଅଲେଖପାଟଣା, ଅଜପା ଗାୟତ୍ରୀ, ଅଣସୂତ୍ରମାଳା, ଅବାୟୁମଣ୍ଡଳ, ଅନାହତ ଧ୍ୱନି, ହଂସତତ୍ତ୍ୱ, ଠୁଳଶୂନ୍ୟ, ସହସ୍ରଦଳ ପଦ୍ମ, ଗୋଲାହାଟ, କାଉଁରୀ ମଣ୍ଡଳ, ବଙ୍କୁନାଳ, ମହାନିତ୍ୟ ସ୍ଥଳ, 33 କୋଟି ଦେବଦେବୀଙ୍କର ପରିଚୟ ସବୁ ମିଳିଥାଏ। ବୈଷ୍ଣବୀୟ ଭଜନ ଗୁଡ଼ିକ ଭାବର ଗଭୀରତାର ବର୍ଣ୍ଣନାରେ ଐଶ୍ୱର୍ଯ୍ୟ ଓ ସୌନ୍ଦର୍ଯ୍ୟର ଏକ ଭାବମୟ ନିର୍ଝର ବୋଲି ଆଲୋଚକମାନଙ୍କର ମତ। ଏହା ପାର୍ଥିବ ପ୍ରେମର ଗୀତି ଶୁଣାଇ ପରିଚିତ ପଥରେ ନେଇଯାଇ ଆମକୁ ଏକ ଅପରିଚିତ ଜ୍ୟୋତିର୍ମୟ ଲୋକରେ ପହଞ୍ଚାଇ ଦିଏ। ସେତେବେଳେ ଆଉ ପାର୍ଥିବ କାମନା ବାସନା ଆମକୁ ସ୍ପର୍ଶ କରିପାରେ ନାହିଁ। ଭକ୍ତ ଯେତେବେଳେ ସଗୁଣ ଉପାସକ ସେତେବେଳେ ସେ ଈଶ୍ୱରଙ୍କ ସଙ୍ଗେ ଆତ୍ମୀୟ ଭାବ ବନ୍ଧନରେ ବାନ୍ଧି ହୁଏ ଏବଂ ସେହି ସମ୍ପର୍କ କେତେବେଳେ ସଖା, କେତେବେଳେ ସନ୍ତାନ, ବାତ୍ସଲ୍ୟ, ମାଧୁର୍ଯ୍ୟ, ପ୍ରୀତି ଆଦି ଚିରନ୍ତନୀ ଭାବରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଏକାନ୍ତ ଆତ୍ମୀୟତା ଯେପରି ନହିଲେ ତକାଇବି ନାହିଁ ନିଶ୍ଚେ ଗାଳି ଦେବି ଯା ଇଚ୍ଛା ତା ବଲିଣ, କିମ୍ବା ତୁମ୍ଭଙ୍କୁ ଜଗନ୍ନାଥ ଆଜହ ମୋ ମନରଥ ଭରତୀ କରିଦେବି ଗାଳି ପରି ମହାଭାବର ଯେଉଁ ଉପଲବ୍ଧି ଭଜନ ମଧ୍ୟରେ ବା ଜଣାଣ ମଧ୍ୟରେ ପରିବେଷିତ ହେଇଛି ତାହା ହେଉଛି ସ୍ୱତଃସ୍ଫୁର୍ତ୍ତ ଏବଂ ଓଡ଼ିଆ ଜଣାଣ ଭଜନର ବୈଶିଷ୍ଟ୍ୟ। ଆଜି ଏତିକି ଥାଉ, ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।